ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ କଣ୍ଟାକ୍ଟ ଟ୍ରେସିଂ ଆମେ କରି ଅଲମୋଷ୍ଟ କରିବା ପାଇଁ ସାରିଦେଇଛୁ। ୱି ୱିଲ୍ ସେୟାର ୱିଥ୍ ୟୁ ସୁନ୍ ସମ୍ ଆୱାର୍ସ ଆଣ୍ଡ ଅଫିସରେ ରେଷ୍ଟ୍ରିକ୍ସନ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା ଯେମିତି ଆମେ କୋଭିଡ୍ ପିକ୍ ସମୟରେ କରୁଛୁ। ତ ସେଇ ହିସାବରେ ଆମେ ବିଜେଡ଼ି ଆଣ୍ଡ ବିଏମ୍ସି ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ ଇଣ୍ଟ୍ରାକ୍ସନ ବହୁତ ଅଧିକା ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ। ଆମେ ୱି ହାଭ୍ ସେୟାର୍ଡ ଆୱାର ଅଲ୍ ମିଡ଼ିଆର ଯେଉଁ ବି ଅଛି ସୋସିଆଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ ଅଛି ତାହା ଡିଟେଲ୍ସ ସେୟାର କରିଛୁ। ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ ଆଣ୍ଡ ତା ଛଡ଼ା ଆମର ଭୁବନେଶ୍ୱର ଡଟ୍ ମି ଯେଉଁ ଅଛି ସେଇ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବୁ। ତା ଛଡ଼ା ଗୋଟେ ଆଉ ଇମ୍ପୋର୍ଟାଣ୍ଟ ଅର୍ଡର ଆମେ କାଲି କରିଛୁ ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଆଲାଉ କରାଯାଉ ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ ବିକଜ ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ କେସ୍ ବାହାରିଲା। ସୋ ଇନ୍ ଭ୍ୟୁ ଅଫ୍ ଦ୍ୟାଟ୍ ୱି ହାଭ୍ ରିକ୍ୱେଷ୍ଟେଡ୍ ଅଲ୍ ଦ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଯେଉଁମାନଙ୍କର ଏ ବଢ଼ିଆ ରେସିଡେନ୍ସିଆଲ ଫ୍ୟାସିଲିଟି ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆ ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନିଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛୁ। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା ତାକୁ ବି ସିଲ୍ କରିଛୁ ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ କିଛି ହେଉଥିଲା ୱିଦାଉଟ୍ ପରମିସନ ତାକୁ ବି ବନ୍ଦ କରାହେଇଛି। ସୋ ୱି ଆର୍ ଟ୍ରାଇଂ ଦ୍ୟାଟ୍ 10 ଦିନିଆ ଯେଉଁ ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ଇନ୍ କୋଅର୍ଡିନେସନ ୱିଥ୍ ପୋଲିସ ଡିପାର୍ଟମେଣ୍ଟ ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ ଆମେ ଏନ୍ଫୋର୍ସମେଣ୍ଟ ଆଉ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ କ୍ଲୋଜର ଅଫ୍ ଦ ଏରିଆ ଏସବୁ ଉପରେ ଫୋକସ୍ କରୁଛୁ।